ଆଜିର ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ରମ୍ଭା ନୂଆ ଜାଗା ଦେଖିଲା ପ୍ରସଙ୍ଗ ବିଷୟରେ ଜାଣିବା। ଚିତ୍ର ଦେଖିବା ଆଉ ନୂଆ ନୂଆ ଜାଗା ମଧ୍ୟ ଦେଖିବା। ତୁମମାନଙ୍କୁ ନୂଆ ନୂଆ ଜାଗା ଦେଖିବାକୁ ଭଲ ଲାଗେ ନା ପିଲାମାନେ? ତୁମେମାନେ ବୁଲିବାକୁ ଯାଅ? ହଁ, କୁଆଡ଼େ ଯାଅ? ବାପା ଡ୍ରେସ୍ ଆଣ, ବ୍ୟାଗ୍ ଆଣ, କଣ୍ଢେଇ ମଧ୍ୟ ଆଣିଥାଅ। ହଁ, ବୁଲିବାକୁ ସମସ୍ତଙ୍କୁ ମଜା ଲାଗିଥାଏ, ଭଲ ଲାଗିଥାଏ। ଆଉ ତମ ଗାଁ ପାଖ ଥିବା ମନ୍ଦିରରେ ମାଙ୍କ ସହିତ ମନ୍ଦିରକୁ ବୁଲିବାକୁ ଯାଇଥାଅ। ହଁ, ସମସ୍ତେ ବୁଲିବାକୁ ଭଲ ପାଆନ୍ତି। ଆଉ ଖରା ଛୁଟିରେ, ଖରା ଛୁଟିରେ କୁଆଡ଼େ ଯାଅ? ମାମୁଁ ଘରକୁ ଯାଅ? ହଁ ହଁ, ସମସ୍ତେ ବୁଲିବାକୁ ଯାଆନ୍ତି। ଆଉ ନୂଆବର୍ଷ ଆଉ ବଡ଼ଦିନରେ ବଣଭୋଜି କରିବାକୁ ଯାଅ। କାହା ସହିତ? ବାପା ମାଙ୍କ ସହିତ ନୂଆ ନୂଆ ଜାଗା ଦେଖିବାକୁ ଯାଇଥାଅ, ସେଠାରେ ଭୋଜି ମଧ୍ୟ କରିଥାଅ। ଦେଖ କେମିତି ସମସ୍ତେ ଏଇଠି ବଣଭୋଜି କରୁଛନ୍ତି, ଆଉ ସେଇ ଜାଗାରେ ଥିବା ପାହାଡ଼, ଝରଣା ଆଉ ମନ୍ଦିରକୁ ମଧ୍ୟ ଦେଖୁଛନ୍ତି। ବହୁତ ମଜା ଲାଗୁଛି। ପିଲାମାନେ, ତୁମେମାନେ ପୁରୀ ଯାଇଛ ନା? ଆମେ ପୁରୀ ଆସିଲେ କ'ଣ ଦେଖିବା ଜାଣିଛ? ଆଗେ ପ୍ରଥମେ ଅରୁଣ ସ୍ତମ୍ଭ ଦେଖିବା। ସେଇଠି ଆମେ ମୁଣ୍ଡିଆ ମାରନ୍ତି। ମୁଣ୍ଡିଆ ମାରି ତାପରେ ମନ୍ଦିର ଭିତରକୁ ଯାଆନ୍ତି। ସେଇ ମନ୍ଦିର ଭିତରେ ବଡ଼ ଠାକୁର ରତ୍ନ ସିଂହାସନ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥାଆନ୍ତି। ଆମେ ତାଙ୍କୁ ଦେଖନ୍ତି। ତୁମେମାନେ ପୁରୀ ଆସିଲେ ମଧ୍ୟ ଦେଖିବ। ତାପରେ ଠାକୁରଙ୍କୁ ଦେଖି ସାରିଲା ପରେ କୁଆଡ଼େ ଯିବା କହିଲ? ସମୁଦ୍ର କୂଳ। ସମୁଦ୍ର କୂଳ ବୁଲିବାକୁ ବହୁତ ଭଲ ଲାଗେ। ସେଠି ବହୁତ ସୁନ୍ଦର ପବନ ବହୁଥାଏ। ତାପରେ ଓଟମାନେ ମଧ୍ୟ ଥାଆନ୍ତି। ଦେଖ ସେଇଠି ଛୋଟ ପିଲାମାନେ କେମିତି ଓଟ ଉପରେ ବସିଛନ୍ତି, ଆଉ ଲୋକମାନେ ସବୁ ବସିଛନ୍ତି। ଆଉ ସମୁଦ୍ରରେ ଯେଉଁ ଲହଡ଼ି ମାରୁଛି ତାକୁ ଦେଖିବାକୁ ବହୁତ ମଜା ଲାଗେ। ସେମିତି ରମ୍ଭା ବୋଲି ଗୋଟିଏ ଛୋଟ ଝିଅ, ସିଏ କ'ଣ କରିଛି? ବୁଲିବାକୁ ବାହାରିଛି। ସିଏ କୁଆଡ଼େ ଯିବ ନା ତା ମାଉସୀ ଘର ଗାଁକୁ ଯିବ। ତା ମାଉସୀ ଘର ଆମ୍ବପଲ୍ଲୀ ଗାଁରେ। ତାଙ୍କ ମାଉସୀଙ୍କ ଦେହ ଖରାପ ଅଛି। ତାଙ୍କୁ ସିଏ ଦେଖିବା ପାଇଁ ମାଙ୍କ ସହିତ ଆମ୍ବପଲ୍ଲୀ ଯିବ। ଆଉ ସେଠି କ'ଣ କ'ଣ ସବୁ ନୂଆ ନୂଆ ଜାଗା ଦେଖିବ, ଚାଲ ଆମେ ଜାଣିବା। ମୁଁ ଆଗ ପଢ଼ୁଛି, ତୁମେମାନେ ପଢ଼ିବ। ଦେଖ, ଝିଅଟିର ନାଁ ରମ୍ଭା। ଆମ୍ବପାଲି ଗାଁରେ ମାଉସୀ ବେମାର ଥିଲେ। ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଲା। ରମ୍ଭା କହିଲା, ମା, ଏଇଟି କେଉଁ ବିଦ୍ୟାଳୟ? ଦେଖ ପିଲାମାନେ, ଏଇ ଚିତ୍ରରେ ରମ୍ଭା ତା ମାଙ୍କ ସହିତ ମାଉସୀ ଘରକୁ ଯାଇଛି। ମାଉସୀଙ୍କ ଗାଁ ନାଁ କ'ଣ? ଆମ୍ବପାଲି। ଆମ୍ବପାଲି ଗାଁକୁ ସେମାନେ ଯାଇଛନ୍ତି। ସେଇଠି ଯେତେବେଳେ ଗୋଟିଏ ବିଦ୍ୟାଳୟ ଦେଖିଛନ୍ତି, ସେଇ ବିଦ୍ୟାଳୟକୁ ଦେଖିକି ରମ୍ଭା ମାଙ୍କୁ ପଚାରିଛି। ତୁମମାନଙ୍କର ବି ବିଦ୍ୟାଳୟ ଅଛି ପିଲାମାନେ? ହଁ, ପଚାରିଛି ଏଇଟା କେଉଁ ବିଦ୍ୟାଳୟ, ଏଇ ବିଦ୍ୟାଳୟର ନାମ କ'ଣ? ତାପରେ ମା ତାକୁ କହିଛନ୍ତି, ଏହାର ନାମ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମୁଁ ପାଠ ପଢ଼ୁଥିଲି। ତାହେଲେ କହିଲ, ବିଦ୍ୟାଳୟର ନାମ କ'ଣ? ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ସେଇ ବିଦ୍ୟାଳୟରେ କିଏ ପଢ଼ୁଥିଲେ? ରମ୍ଭାର ମା ପଢ଼ୁଥିଲେ। ତାପରେ ସେମାନେ ଯାଇ ବିଦ୍ୟାଳୟରେ ବଗିଚା ଦେଖିଲେ। ସବୁ ବିଦ୍ୟାଳୟରେ ବଗିଚା ଥାଏ ନା? ହଁ, ଫୁଲ ବଗିଚା ଥାଏ। ଦେଖ କେମିତି ଫୁଲ ବଗିଚା ଅଛି। ମନ୍ଦାର ଫୁଲ ଗଛ ଅଛି, ଫୁଲ ବି ଫୁଟିଛି। ରମ୍ଭା ମାକୁ ପଚାରିଲା, ମା, ଏଇ ବଗିଚାରେ କେଉଁ ସବୁ ଗଛ ଅଛି? ଫୁଲ ଗଛ ତ ଅଛି, ତା ସହିତ ଆଉ କେଉଁ ଗଛ ଅଛି? ମା କହିଲେ, ରମ୍ଭା, ଏଇଟା ଗମ୍ଭାରୀ ଗଛ। ହେଇ ଦେଖ, ସେପଟେ ଚମ୍ପା ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି। ତାହେଲେ ସେ କେଉଁ ଗଛ ଦେଖିଛି ସେଠି? ଗମ୍ଭାରୀ ଗଛ। ମା ତାକୁ କହିଛନ୍ତି, ଏଇଟା ଗମ୍ଭାରୀ ଗଛ। ଆଉ କୋଉ ଗଛ? ଚମ୍ପା ଗଛ ଅଛି। ଆଉ କ'ଣ? ଆମ୍ବ ଗଛ, ପଣସ ଗଛ ଆଉ ମନ୍ଦାର ଫୁଲ ଗଛ ଅଛି। ତାପରେ ରମ୍ଭା ପଚାରୁଛି, ମା, ଏ ଏଇ ସ୍କୁଲରେ ତ ଏତେ ବଡ଼ ବଗିଚା ଅଛି, ଏଠି କେମିତି ପାଣି ଦିଆହଉଛି? ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ? ତାପରେ ମା ତାଙ୍କୁ ବୁଝେଇ ଦେଇଛନ୍ତି କୋଉଠୁ ପାଣି ଦେଉଥିବେ। ଦେଖ, ମା ତାଙ୍କୁ କହିଛନ୍ତି, ଦେଖୁନୁ କେତେ ବଡ଼ କୂଅ ଅଛି। ଦେଖ, ଚିତ୍ରରେ କେତେ ବଡ଼ କୂଅଟେ ଅଛି ଆଉ ସେଇଠି ପମ୍ପ ମଧ୍ୟ ଲାଗିଛି। ମା ତାକୁ ବୁଝେଇ ଦେଲେ, ଦେଖୁନୁ କେତେ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ତାହେଲେ ଦେଖ, ସେଇଠି ଗୋଟିଏ ବଡ଼ କୂଅଟେ ଅଛି। ସେଇ ବଡ଼ କୂଅକୁ ବାମ୍ଫି କୁହାଯାଏ। କ'ଣ କୁହାଯାଏ କହିଲ? ବାମ୍ଫି। ହଁ, ସେଇ ବାମ୍ଫିରୁ କାହା ସାହାଯ୍ୟରେ ପାଣି ଉଠା ହଉଛି? ପମ୍ପ ସାହାଯ୍ୟରେ ପାଣି ଉଠା ହଉଛି। ତାପରେ ସେଇ ପାଣିକୁ ବଗିଚାର ଗଛ ଗୁଡ଼ିକ ପାଖକୁ ମଡ଼େଇ ଦିଆଯାଉଛି। ତାପରେ ଦେଖ ପିଲାମାନେ, ଗୋଟିଏ ଖସଡ଼ା ଅଛି ନା? ହଁ, ତୁମମାନଙ୍କ ବିଦ୍ୟାଳୟରେ ବି ଏମିତି ଖସଡ଼ା ଅଛି, ତୁମେମାନେ ସବୁ ଖେଳିଥାଅ। ସେଇଠୁ ରମ୍ଭା କହିଲା, ମା, ମୁଁ ଏଇଠି ଖେଳିବି କି? ମା କହିଲେ, ହଁ, ଯାଉନୁ, ସେଇ ଖସଡ଼ାରେ ଖସିବୁ। ତାପରେ ରମ୍ଭା ଯାଇକି ସେଇ ଖସଡ଼ାରେ ଖସିଛି, ଖେଳିଛି, ତାକୁ ବହୁତ ମଜା ଲାଗିଛି। ତାପରେ ସେ ଆଉ କ'ଣ ପଚାରିଲା ଜାଣିଛ? କହିଲା, ମା, ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ? ତମ ବିଦ୍ୟାଳୟରେ କ'ଣ ହୁଏ କିରେ? ଖେଳ ହୁଏ? ହଁ, ଆଉ ମଧ୍ୟାହ୍ନ ଭୋଜନ ବି ହୁଏ। ହଁ, ସେମିତି ସେଇ ବିଦ୍ୟାଳୟରେ କ'ଣ ହୁଏ, ଚାଲ ଦେଖିବା। ଦେଖ, ମା ତାକୁ ବୁଝେଇ ଦେଇଛନ୍ତି, କହିଛନ୍ତି, ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପାଠ ପଢ଼ିବାର ସୁଯୋଗ ପାଆନ୍ତି। ତାହେଲେ ଏଇଠି କ'ଣ ଦେଖୁଛ? ପିଲାମାନେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ତୁମେମାନେ ବି ସେମିତି ଖାଇଥାଅ ନା ପିଲାମାନେ? ହଁ। ଆଉ କ'ଣ ମାଗଣାରେ ଦିଆଯାଏ ଆମ ପ୍ରାଥମିକ ବିଦ୍ୟାଳୟରେ? ପିଲାମାନଙ୍କୁ ବହି ଦିଆଯାଏ, ପୋଷାକ ଦିଆଯାଏ ଆଉ ଜୋତା ମଧ୍ୟ ଦିଆଯାଏ। ତେଣୁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏସବୁ ଜିନିଷ ମାଗଣାରେ ଦିଆଯାଏ। ତାପରେ ଦେଖ, ଏଇଠି କୋଉ ଗଛ ଆସିଗଲା? ଆମ୍ବ ଗଛ। ସେମାନେ ଆମ୍ବ ଗଛ ଦେଖିଥିଲେ ନା ତାଙ୍କ ବଗିଚାରେ, ସ୍କୁଲ ବଗିଚାରେ? ହଁ, ତମେମାନେ ବି ଏଇ ଆମ୍ବ ଗଛକୁ ଦେଖିଛ, ସମସ୍ତେ ଦେଖିଛ। ଦେଖ, ଆମ୍ବ ଗଛରେ ଆମ୍ବ ଫଳିଛି। ଏଇ ଯେଉଁ ଆମ୍ବରୁ ବହୁତ ଜିନିଷ ମଧ୍ୟ ତିଆରି କରାଯାଏ। ତୁମମାନଙ୍କୁ ଆମ୍ବ ଖାଇବାକୁ ବହୁତ ମଜା ଲାଗେ ନା? ବହୁତ ଭଲ ଲାଗେ। ପିଲାମାନେ, ଜାଣିଛ, ଆମର ଜାତୀୟ ଫଳ ଆମ୍ବ। ଆଉ ସେଇ ଆମ୍ବ ଡାଳକୁ ମା କ'ଣ କରନ୍ତି କହିଲ? ଦେଖ, ଏଇଟା ସେଇ ଆମ୍ବ ଡାଳ। ଏଇ ଆମ୍ବ ଡାଳରେ ନେଇକି ମା କଳସ ବସାନ୍ତି। ଯେତେବେଳେ କଳସ ବସାନ୍ତି, ଏଇ ଆମ୍ବ ଡାଳ ଦରକାର ହେଇଥାଏ। ସମସ୍ତେ ୟାକୁ ତୁମେ ଜାଣିଛ। ଆଉ ଯେତେବେଳେ ବାହାଘର ହେଇଥାଏ, କୌଣସି ପୂଜା ହେଇଥାଏ, ସେତେବେଳେ ଆମ୍ବ ଡାଳର ପତ୍ରକୁ ଏମିତି ବାନ୍ଧିକିରି ଲଗାଯାଇଥାଏ। ଏଇଟା ଶୁଭ କାମରେ ବ୍ୟବହାର କରାଯାଏ। ଚିତ୍ରରେ ବି ଦେଖ ତୁମେମାନେ, ଆମ୍ବ ପତ୍ରକୁ ମାଳ କରିକି ଲଗାଯାଇଥାଏ। ଆଉ ଗୋଟେ ଆମ୍ବ ଚିତ୍ର ଦେଖୁଛ ନା? ତମେ ତ ସମସ୍ତେ ଆମ୍ବ ଖାଇଛ। ଦେଖ, ଏଇଟା ହେଉଛି ସେଇ ଆମ୍ବ। ମୁଁ ତୁମମାନଙ୍କ ପାଇଁ ଗୋଟେ ଆମ୍ବ ଆଣିଛି। ଆମ୍ବ କହିଲ? ଆମ୍ବ। ହଁ, ଏଇଟା ହେଉଛି ଆମ୍ବ। ଆଚ୍ଛା, ସେଇ ଯେଉଁ ଆମ୍ବରୁ ସବୁ କ'ଣ ତିଆରି ହୁଏ? କଞ୍ଚା ଆମ୍ବ ବି ଖାଆନ୍ତି, ପାଚିଲା ଆମ୍ବ ବି ଖାଆନ୍ତି। କଞ୍ଚା ଆମ୍ବରୁ କ'ଣ ତିଆରି ହୁଏ କହିଲ? ଆମ୍ବୁଲ ତିଆରି ହୁଏ। ଆଉ କ'ଣ? ଚଟଣି ହୁଏ। ହଁ, ଚଟଣି ବହୁତ ଭଲ ଲାଗେ। ଆଉ ଆଚାର ମଧ୍ୟ ହୁଏ। ଆଉ କ'ଣ ହୁଏ? ଆମ୍ବକୁ ଖଟା କରାଯାଏ। ହଁ, ବହୁତ ଭଲ। ଆଉ ପାଚିଲା ଆମ୍ବ କାଟିକିରି ଆମେ ଖାଆନ୍ତି, ମିଠା ଲାଗେ। ସେଇଥିରୁ କ'ଣ କରାଯାଏ କହିଲ? ପାଚିଲା ଆମ୍ବ ରସରୁ ଜୁସ୍ କରାଯାଏ, ଆମେ ସେଇ ଜୁସ୍କୁ ପିଅନ୍ତି। ଆଉ ଆମ୍ବ ସଡ଼ା ମଧ୍ୟ ତିଆରି କରାଯାଏ ସେଇ ଆମ୍ବ ରସରୁ। ଦେଖ ପିଲାମାନେ, ଏଇଟା ହେଉଛି ସେଇ ଆମ୍ବ ସଡ଼ା। ସେଇଟା ନା କ'ଣ ହୁଏ କହିଲ? ଏଇ ରସ, ଆମ୍ବ ରସକୁ ତାକୁ ଶୁଖେଇ ଶୁଖେଇକା ତିଆରି କରାଯାଏ। ଖାଇବାକୁ ବି ମିଠା, ବହୁତ ମିଠା ଲାଗେ। ଆଉ କଞ୍ଚା ଆମ୍ବରୁ ତିଆରି ହେଇଥାଏ କ'ଣ? ଦେଖ, ଆମ୍ବୁଲ। ତମେ ୟାକୁ ସମସ୍ତେ ଜାଣିଛ, ନାଇଁ କି? ହଁ, ତାହେଲେ ଆମ୍ବ ଆମର ବହୁତ ଉପକାରରେ ଆସିଥାଏ। ତାକୁ ଆମେ କଞ୍ଚା ଖାଆନ୍ତି, ପାଚିଲା ମଧ୍ୟ ଖାଆନ୍ତି। ତାପରେ ଏଇଠି ଦେଖ, ଆମ୍ବ ଆଉ କେଉଁ କାମରେ ଲାଗେ ଜାଣିଛ? କଞ୍ଚା ଆମ୍ବ ଦୋଳ ପୂର୍ଣ୍ଣିମାରେ ଯେଉଁ ଦୋଳ ବିମାନ, ଦେଖ, ଦୋଳ ବିମାନରେ ଆମ୍ବ ପେନ୍ଥା ଲାଗିଛି। ସେଇ ଦୋଳ ବିମାନରେ ଆମ୍ବ ପେନ୍ଥା ଲଗାଯାଇଥାଏ। ତାରି ଭିତରେ ରାଧାକୃଷ୍ଣ ବସି ଗାଁ ପରିକ୍ରମା କରିଥାନ୍ତି। ଗାଁରେ ଭୋଗ ସବୁ ଲୋକମାନେ ଦେଇଥାନ୍ତି, ଭୋଗ ଖାଇଥାନ୍ତି, ତାପରେ ଦୋଳ ମଣ୍ଡପକୁ ଆସି ପୂଜା ପାଇଥାନ୍ତି। ତେଣୁ ଆମ୍ବ ଆମର କେତେ କାମରେ ଲାଗୁଛି ପିଲାମାନେ ଜାଣ। ସେଇ ଦୋଳ ପୂର୍ଣ୍ଣିମାରେ କଞ୍ଚା ଆମ୍ବ ଠାକୁରଙ୍କ ପାଖରେ ଭୋଗ ହେଇସାରିଲା ପରେ ତାପରେ ଆମେମାନେ ଆମ୍ବ ଖାଆନ୍ତି। ତାପରେ ଆଉ ଗୋଟେ ଗଛ ବିଷୟରେ ଜାଣିବା। ଦେଖ, ଏଇଟା କ'ଣ କହିଲ? ନିମ୍ବ ଗଛ। ତମେ ସମସ୍ତେ ୟାକୁ ଦେଖିଛ। ଦେଖ, ଏଇଟା ହେଉଛି ସେଇ ଲିମ୍ବ ଗଛର ପତ୍ର। ଏଇ ନିମ୍ବ ଗଛର ପବନ ଆମ ଦେହରେ ବାଜିଲେ ବହୁତ ଭଲ। ଆଉ ଲିମ୍ବ ପତ୍ରକୁ ଯଦି ଆମେ ହଳଦୀ ସହିତ ମିଶେଇକି ବାଟିକି ଦେହରେ ଲଗେଇବା ନା, ଆମର ଚର୍ମ ରୋଗ ହେବ ନାହିଁ, କାଛୁ କୁଣ୍ଡିଆ ହେବ ନାହିଁ। ଦେଖ, ଲିମ୍ବ ଫୁଲ ମଧ୍ୟ ଅଛି। ସେଇ ଲିମ୍ବ ଫୁଲକୁ ଆଉ ଲିମ୍ବ ପତ୍ରକୁ ସମସ୍ତେ ଆମେ ଭାଜିକି ମଧ୍ୟ ଖାଆନ୍ତି। ଖାଇଲେ ଆମର ଚର୍ମ ରୋଗ ହେବ ନାହିଁ। ଲିମ୍ବ ପତ୍ରକୁ ଦେଖ ପିଲାମାନେ, ଲିମ୍ବ ଫୁଲ ଆଉ ଲିମ୍ବ ଛୋଟ ଗଛ ଅଛି, ସେ ଧୀରେ ଧୀରେ ବଡ଼ ହେଇଛି। ଆଉ ତୁମେ ଜାଣିଛ ନା, ସେଇ ଲିମ୍ବ ଗଛର ଦାରୁ ବା ତାର କାଠରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତିଆରି କରାଯାଇଥାଏ। ସବୁ ଗଛରୁ ନୁହେଁ ପିଲାମାନେ। ଠାକୁର ସ୍ୱପ୍ନରେ କହିଥାନ୍ତି କେଉଁଠି ସେଇ ଲିମ୍ବ ଗଛ ଅଛି ଆଉ କେମିତି ଅଣାଯାଏ, ଜାଣିଛ? ଯେଉଁମାନେ ଯାଇ ଆଣନ୍ତି, ସେମାନେ ଠାକୁରଙ୍କ ପାଖରେ ଅଧିଆ ପଡ଼ିଥାନ୍ତି, ସ୍ୱପ୍ନରେ ରାସ୍ତା ଦେଖନ୍ତି, ତାପରେ ସେମାନେ ଯାଇ ସେଇ ଲିମ୍ବ ଗଛ ପାଖରେ ପହଞ୍ଚି ଯାଆନ୍ତି। ଆଉ ସେ ଲିମ୍ବ ଗଛକୁ ପ୍ରଥମେ ପୂଜା କରାଯାଏ ପିଲାମାନେ। ସେଠି ହୋମ କରାଯାଏ, ଯଜ୍ଞ କରାଯାଏ। ତାପରେ ପ୍ରଥମେ ସୁନାର କୁରାଢ଼ୀରେ ଆଗେ ସେ ଗଛକୁ ଟିକିଏ କଟାଯାଏ। ତାପରେ କଟାଯାଇ ନୂଆ ଶଗଡ଼ରେ ପୁରୀକୁ ଅଣାଯାଏ। ସେଇଥିରୁ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିଆରି ହୁଅନ୍ତି। ତେଣୁ ଲିମ୍ବ ଗଛକୁ କେହି ଆମେ ଅବମାନନା କରିବା ନାହିଁ, ତାଙ୍କୁ ପୂଜା କରିବା, ତାର କାଠକୁ ମଧ୍ୟ ଜାଳିବା ନାହିଁ। ତାପରେ ଯିବା, କେତେ ଗୁଡ଼ିଏ ଶବ୍ଦ ଦେଖିବା ଯେଉଁଠିକି ଅଛି ଅମ୍ବ। ବର୍ତ୍ତମାନ ସେଇ ଅମ୍ବ ଅକ୍ଷର ଥିବା କେତେ ଗୁଡ଼ିଏ ଜିନିଷ ଆମେ ଦେଖିବା। ମୁଁ ପଢ଼ୁଛି, ତୁମେମାନେ ଶୁଣ ଆଉ ମୋ ସହିତ ବି ପଢ଼ିବ। ଚିତ୍ର ଦେଖିକି ପଢ଼ିବା। ଦେଖ, ଆମ୍ବ, ଆମ୍ବଡ଼ା, ଶିମ୍ବ, ଲେମ୍ବୁ, କମ୍ବଳ, ଚୁମ୍ବକ, ଡାଳିମ୍ବ, ଡମ୍ବରୁ, କଦମ୍ବ ଫୁଲ। ଯେଉଁ ନାଲି ରଙ୍ଗରେ ଯେଉଁ ଅକ୍ଷର ଗୁଡ଼ିକ ପିଲାମାନେ ଅଛି, ସେଗୁଡ଼ିକ ହେଲା ଯୁକ୍ତାକ୍ଷର। ମ ଆଉ ବ ମିଶିକି ଅମ୍ବ ହେଇଛି, ଅମ୍ବ। ଅମ୍ବ ଯୁକ୍ତାକ୍ଷରରେ ଆମେ ଏତିକି ଗୁଡ଼ିଏ ଜିନିଷ ଦେଖିଲେ। ତାପରେ ଚାଲ ଆଉ ଦେଖିବା। ଦେଖ, ଏଇଠି କ'ଣ ହେଇଛି? ଚିତ୍ର ସହିତ ଶବ୍ଦକୁ ଗାର ଟାଣି ଯୋଡ଼। ଆମେ ଏଠି ଚିତ୍ର ଅଛି, ଶବ୍ଦ ଅଛି, ତାକୁ ଆମେ ଯୋଡ଼ିବା। ପ୍ରଥମେ ଅଛି ଡାଳିମ୍ବ, ତାପରେ ଶିମ୍ବ ଚିତ୍ର, ତାପରେ ଆମ୍ବ, ତାପରେ ଲେମ୍ବୁ। ଡାହାଣ ପଟରେ ଲେଖାଯାଇଛି ଆମ୍ବ, ଲେମ୍ବୁ, ଶିମ୍ବ, ଡାଳିମ୍ବ। ଏବେ ଆମେ ଯୋଡ଼ିବା। ଦେଖ, ଡାଳିମ୍ବକୁ ଡାଳିମ୍ବ ପାଖରେ ଯୋଡ଼ିଲେ, ତାପରେ ଶିମ୍ବ, ତାପରେ ଆମ୍ବ, ତାପରେ ଲେମ୍ବୁ ହେଇଗଲା। ତାପରେ ଆଗକୁ ଯିବା। ଏଇ ଚିତ୍ରରେ ଆମେ କ'ଣ କରିବା ନା, ଖାଲି ସ୍ଥାନରେ ଆମେ ଅମ୍ବ ଅକ୍ଷର ଲେଖିବା। ଲେଖିକି ଶୂନ୍ୟ ସ୍ଥାନ ପୂରଣ କରିବା। ଚିତ୍ର ଦେଖି ଖାଲି ସ୍ଥାନ ପୂରଣ କର। ଦେଖ, ଡାଳିମ୍ବ ଚିତ୍ର ଅଛି, ଡାଳି ଅଛି, ଆଉ କ'ଣ ଆସିବ? ଅମ୍ବ ହେଇଗଲା, ଡାଳିମ୍ବ। ତାପରେ ସି ଅଛି, କ'ଣ ହବ? ଅମ୍ବ ହବ। ହଁ, ହେଇଗଲା ଶିମ୍ବ। ତାପରେ କଦ ଡ୍ୟାସ୍ ଫୁଲ, କ'ଣ ଆସିବ? ଅମ୍ବ ଆସିଗଲା, କଦମ୍ବ ଫୁଲ। ତାପରେ ଆମ୍ବ ହବ। ହଁ, ହେଇଗଲା ଆମ୍ବ। ଏବେ ଆମେ ସେଇ ଅମ୍ବ ଯୁକ୍ତାକ୍ଷରକୁ ନେଇ କେତେ ଗୁଡ଼ିଏ ଶବ୍ଦ ପଢ଼ିବା। ମୁଁ ପଢ଼ିବି, ତାପରେ ତୁମେମାନେ ପଢ଼ିବ। ଆସ ପଢ଼ିବା। ଆମ୍ବ, ଲମ୍ବ, ଖମ୍ବ, ତମ୍ବା, ନିମ୍ବ, ଶିମ୍ବ, ଡିମ୍ବ, ଲେମ୍ବୁ, ସମ୍ବଳ, କମ୍ବଳ, ଆମ୍ବିଳା, ସମ୍ବାଦ, ଡାଳିମ୍ବ, ବିଳମ୍ବ, କଦମ୍ବ, ଆମ୍ବଡ଼ା। ସମସ୍ତେ ଆମେ ପଢ଼ିଦେଲେ। ତାପରେ ସେମାନେ ଆଉ କ'ଣ ଜାଣିଲେ ଜାଣିଛ? ଏଇ ଯେଉଁ ଆମ୍ବ ଆଉ ଆମ୍ବଡ଼ାରୁ କ'ଣ ହୁଏ ଦେଖିଲ? ଆମ୍ବ ଆମ୍ବଡ଼ାରୁ ଆଚାର ହୁଏ, ଆମ୍ବୁଲ ପାଟିରୁ ଲାଳ ବୁହାଏ। ଆମେ ୟାକୁ ଚିହ୍ନିଛନ୍ତି, ଜାଣିଛନ୍ତି। ତାପରେ ଏଇଠି ଚୁମ୍ବକ ଲୁହାକୁ ଟାଣି ଧରଇ, ଶୀତରେ କମ୍ବଳ ଲୋଡ଼ା ହୁଅଇ। ଦେଖ, ଏଇଟା ହେଉଛି ପିଲାମାନେ ଚୁମ୍ବକ। ଚୁମ୍ବକ କ'ଣ କରିବ କହିଲ? ଲୁହାକୁ ଟାଣି ଧରିବ। ଦେଖ, ଏଇଟା ମୁଁ ଲୁହା ରଖିଛି, ସେ କେମିତି ଯାଇକି ଟାଣି ଦେଉଛି। ଦେଖ, ଲୁହାକୁ କେମିତି ଧରିଦେଲା। ଏଇଠି ଦେଖ, ଏଇପଟରେ କେମିତି ସେ ଟାଣିକି ଧରି ଦେଉଛି, ଦେଖୁଛ ନା? ହଁ, ସେଇ ଚୁମ୍ବକ କ'ଣ କରିବ ନା ଲୁହାକୁ ଟାଣିକି ଧରିବ। ଏଇଟା ହେଲା ଚୁମ୍ବକ। ଆଉ ଶୀତ ଦିନରେ ଆମେ ସମସ୍ତେ କମ୍ବଳ ଘୋଡ଼େଇ ହୁଅନ୍ତି। ଦେଖ, ତାପରେ ଆମେ ଆଉ ଗୋଟେ ଗଛ ଦେଖିଥିଲେ ସେଇଠି, ଗମ୍ଭାରୀ ଗଛ। ସେଇ ବିଦ୍ୟାଳୟରେ ଗମ୍ଭାରୀ ଗଛ ଥିଲା। ଦେଖ ପିଲେ, ଏଇଟା ହେଉଛି ସେଇ ଗମ୍ଭାରୀ ଗଛ। ଗୋଟେ ଛୋଟ ଗଛ ଅଛି, ତାପରେ ଧୀରେ ଧୀରେ ମୋଟା ହେଇଛି ସିଏ। ସେଇ ଗମ୍ଭାରୀ ଗଛର କାଠରୁ ଖଟ, ଟେବୁଲ, ଚେୟାର ଆଦି ତିଆରି କରାଯାଇଥାଏ। ଆଉ କେଉଁଠି ଦେଖ, ଅମ୍ଭ ସବୁଜ ରଙ୍ଗର କରାଯାଇଛି, ସେଇଟା ହେଉଛି ଅମ୍ଭ। ଇଏ ଆଉ ଗୋଟେ ଯୁକ୍ତାକ୍ଷର, ସିଏ ହେଉଛି ଗମ୍ଭାରୀ ଗଛ। ବର୍ତ୍ତମାନ ଦେଖିବା ଏଗୁଡ଼ିକ କ'ଣ? କୁମ୍ଭୀର। ଏଗୁଡ଼ିକ ହେଲେ କୁମ୍ଭୀର। କୁମ୍ଭୀର ପାଣିରେ ପହଁରିଥାଏ। ତାପରେ ଏଇଠି କ'ଣ ଦେଖୁଛ ପିଲାମାନେ? କୁମ୍ଭ। ଆଉ ତିଆରି କରୁଛନ୍ତି କିଏ? କୁମ୍ଭାର। କୁମ୍ଭାର ଭାଇ କ'ଣ କରନ୍ତି ନା ମାଟିକୁ ଚକଟିକିରି ଚକରେ ରଖିକିରି ହାଣ୍ଡି, ମାଠିଆ, କୁମ୍ଭ ତିଆରି କରିଥାନ୍ତି। ଏଇଠି ବି ଦେଖ, ସେଇ ଅମ୍ଭ ଅଛି। କୁମ୍ଭ, କୁମ୍ଭାର। ଆଉ ଆମେ ଚିତ୍ର ଦେଖିକି ପଢ଼ିଦେବା। ହଁ, ଦେଖ, ଏଇଠି ସେଇ କୁମ୍ଭାର, କୁମ୍ଭ ଆଉ କୁମ୍ଭୀର, କୁମ୍ଭାଟୁଆ। ଗୋଟେ ଚଢ଼େଇ ହେଉଛି କୁମ୍ଭାଟୁଆ। ଯେଉଁ ସବୁଜ ରଙ୍ଗର ଯୁକ୍ତାକ୍ଷର ଗୁଡ଼ିକ ଅମ୍ଭ, ମ ଆଉ ଭ ମିଶିକି ହେଇଛି। ଆଉ ଥରେ ପଢ଼ିଦେବା। କୁମ୍ଭାର, କୁମ୍ଭ, କୁମ୍ଭୀର, କୁମ୍ଭାଟୁଆ। ବର୍ତ୍ତମାନ ଏଇଠି କ'ଣ ହେଇଛି ପିଲାମାନେ କହିଲ? ଆମେ ତ ଚିତ୍ରରେ ପଢ଼ିଦେଲେ। ଏଇଠି ଖାଲି ଘର ଅଛି। ଚିତ୍ର ଗୁଡ଼ିକୁ ଦେଖି ଖାଲି ଘର ପୂରଣ କରିବା। ଦେଖ, ଏଇଠି ଚିତ୍ର ଅଛି କୁମ୍ଭାଟୁଆ, ତାକୁ ଆମେ ଲେଖିଦେବା। ହେଇଗଲା କୁମ୍ଭାଟୁଆ। ତାପରେ ଦେଖ, କୁମ୍ଭାର। ତାପରେ କ'ଣ ଲେଖିବା? କୁମ୍ଭୀର। ଏଇଠି କୋଉ ଗଛ? ଗ ଡ୍ୟାସ୍ ରି ଗଛ। କୋଉ ଗଛ? ଗମ୍ଭାରୀ ଗଛ। ହେଇଗଲା କୁମ୍ଭାଟୁଆ, କୁମ୍ଭାର, କୁମ୍ଭୀର, ଗମ୍ଭାରୀ ଗଛ। ଏଇଠି କ'ଣ ହେଇଛି କହିଲ ପିଲାମାନେ? ଚିତ୍ର ଅଛି। ଚିତ୍ର ଜାଗାରେ ଆମେ କ'ଣ କରିବା? ଶବ୍ଦଟେ ଲେଖିକି ଆଉ ଥରେ ପଢ଼ିବା। ଦେଖ, ଚିତ୍ର ସହିତ ମୁଁ ଆଗ ପଢ଼ୁଛି। କୁମ୍ଭୀର ପାଣିରେ ପହଁରେ। ସେଇଠି କ'ଣ ଲେଖିଦେଲି? କୁମ୍ଭୀର। ଏବେ ଆମେ ପଢ଼ିବା ଆଉ ଥରେ, କୁମ୍ଭୀର ପାଣିରେ ପହଁରେ। ତାପର ଚିତ୍ରକୁ ଆସିବା। କୁମ୍ଭାର ମାଟି ଚକଟି ଚକରେ କୁମ୍ଭ ତିଆରି କରେ। କୁମ୍ଭାର ମାଟି ଚକଟି ଚକରେ, ଏଇଠି କ'ଣ ଲେଖିବା? କୁମ୍ଭ ଲେଖିବା। କୁମ୍ଭ ତିଆରି କରେ। କୁମ୍ଭାର ମାଟି ଚକଟି ଚକରେ କୁମ୍ଭ ତିଆରି କରେ। ତାପରେ ଏଠି ସେଇ ଚଢ଼େଇ, ତା ନାଁ କ'ଣ? କୁମ୍ଭାଟୁଆ। କୁମ୍ଭାଟୁଆ ଗମ୍ଭାରୀ ଗଛରେ ବସିଛି। ବର୍ତ୍ତମାନ କୁମ୍ଭାଟୁଆ ଆମେ ଲେଖିବା। କୁମ୍ଭାଟୁଆ ଗମ୍ଭାରୀ ଗଛରେ ବସିଛି। ତାହେଲେ ଏଇଠି ବି ଆମେ ଅମ୍ଭରେ ସେଇ ଶବ୍ଦ ଗୁଡ଼ିକୁ ଆଉ ଥରେ ଜାଣିଲେ। ତାପରେ ଏଇଠି କ'ଣ କରିବା? ଅମ୍ଭରେ ଗୋଲ ବୁଲେଇବା। ଆସ, ଅମ୍ଭରେ ଗୋଲ ବୁଲାଇବା। ଦେଖ, କୁମ୍ଭାର ଭାଇ ସେଇଠି ହାଣ୍ଡି ମାଠିଆ ଗଢ଼ୁଛନ୍ତି ଆଉ କେତେ ଗୁଡ଼ିଏ ମାଟି ଜିନିଷ ସବୁ ତିଆରି କରିକି ରଖିଛନ୍ତି। କୁମ୍ଭାର ଚକରେ କୁମ୍ଭାର ଭାଇ, କୁମ୍ଭ ହାଣ୍ଡି ଆଦି ଚିଜ ଗଢ଼ଇ। ବର୍ତ୍ତମାନ ଅମ୍ଭରେ ଗୋଲ ବୁଲେଇବା। ଗୋଟିଏ ଅମ୍ଭରେ ଗୋଲ ବୁଲା ହେଇଯାଇଛି କୁମ୍ଭାର ପ୍ରଥମେ। ତାପରେ ଦେଖ, ଏଇଠି ବି ଗୋଲ ବୁଲେଇ ଦେଲି, ତାପରେ ଏଇଠି ବି ଗୋଲ ବୁଲେଇ ଦେଲି। ତାହେଲେ ଆମେ ଏଇଠି କେତୋଟି ଅମ୍ଭ ପାଇଲେ? ତିନୋଟି ଅମ୍ଭ। ତିନୋଟି ଅମ୍ଭରେ ଆମେ ଗୋଲ ବୁଲେଇ ଦେଲେ। ତାପରେ ଏଇଠି ଦେଖିବା କ'ଣ ଅଛି। ଏଠି ବି ସେମିତି ଗୋଲ ବୁଲେଇବା। କାଠ ପରି ପଡ଼ିଥାଏ କୁମ୍ଭୀର, କଣ୍ଟାଳିଆ ପିଠି ଅଟେ ତାହାର। ଦେଖ, କୁମ୍ଭୀର କେମିତି ସବୁବେଳେ ସ୍ଥିର ହେଇକି କାଠ ଭଳିଆ ପଡ଼ି ରହିଥିବ। ଯେତେବେଳେ ତା ପାଖକୁ ଶିକାର ଆସେ, ସିଏ ତାକୁ ଖାଇଦିଏ, ଜଣା ପଡ଼େନି। ସେ ପୁରା ସ୍ଥିର ହେଇକି ରହିଯାଇଥାଏ ଆଉ ତା ପିଠି ହେଉଛି କଣ୍ଟା ଭଳିଆ। ଦେଖ ପିଲାମାନେ, କେମିତି ତା ପିଠି କଣ୍ଟାଳିଆ ହେଇଛି। ବର୍ତ୍ତମାନ ଆମେ ସେଇ ଭରେ ଗୋଲ ବୁଲେଇ ଦେବା। ଆଉ କେଉଁଠି ଅଛି କି? ନା, ଏଇଠି ଗୋଟିଏ ମ୍ଭ ଅଛି। ବର୍ତ୍ତମାନ ଆମେ ସେଇ ଅମ୍ଭର ସହିତ କେତେ ଗୁଡ଼ିଏ ଶବ୍ଦ ପଢ଼ିବା। ମୁଁ ପଢ଼ୁଛି, ତୁମେମାନେ ପଢ଼ିବ। ଦମ୍ଭ, କୁମ୍ଭ, ଶୁମ୍ଭ, ଶମ୍ଭୁ, ଗମ୍ଭୀର, କୁମ୍ଭାର, କୁମ୍ଭୀର, ସମ୍ଭାର, ସମ୍ଭବ, ଆରମ୍ଭ, ଦମ୍ଭିଲା, ଗମ୍ଭାରୀ, କୁମ୍ଭାଟୁଆ, କୁମ୍ଭକାର, ସମ୍ଭାବନା, ଅସମ୍ଭାଳ। ଆମେ ପଢ଼ିଦେଲେ। ତାପରେ ଆଜି ଆମେ ଏଇ ଦୁଇଟି ଯୁକ୍ତାକ୍ଷରକୁ ଶିଖିଲେ। ଗୋଟେ ହେଉଛି ଅମ୍ବ ଆଉ ଗୋଟେ ହେଉଛି ଅମ୍ଭ। ମ ଆଉ ବ ମିଶିକି ଅମ୍ବ, ଯେଉଁଟା ଆମେ ଆମ୍ବରେ ଦେଖିଥିଲେ, ଆଉ ମ ଆଉ ଭ ମିଶିକି ଅମ୍ଭ, ଯେଉଁଠିକି ଆମେ କୁମ୍ଭରେ ପଢ଼ିଥିଲେ। ଦେଖ, ଆମ୍ବ ଆଉ କୁମ୍ଭ। ଆଜି ଆମେ ଏଇ ଦୁଇଟି ଯୁକ୍ତାକ୍ଷରକୁ ଜାଣିଲେ। ବର୍ତ୍ତମାନ ଆମେ ଏଇଠି ଯେଉଁ ଅନୁଚ୍ଛେଦଟି ଅଛି, ସେଇଠି ଗାର ଦେବା। ଅମ୍ବ ତଳେ ଗାର ଦେବା ଆଉ ଅମ୍ଭ ଥିବା ଶବ୍ଦର ଉପରେ ଗାର ଦେବା। ଦେଖ, ସମ୍ବଲପୁର ଜିଲ୍ଲାରେ ଆମ୍ବଝର ଗାଁ। ସେଠାରେ ବାନାମ୍ବର କୁମ୍ଭାର ରହେ। ତାର ବୟସ ପ୍ରାୟ 24 କି 25। ଦେଖିବାକୁ ଡେଙ୍ଗା, ଗୋରା, ଓସାରିଆ ଛାତି, ଲମ୍ବା ଲମ୍ବା ହାତ। ସେ ବେଶ୍ ଦମ୍ଭିଲା ଦେଖାଯାଏ। ବିପଦ ଆପଦ ଆସିଲେ ଭୟ କରେ ନାହିଁ। ସେ କହେ, ଅସମ୍ଭବ ବୋଲି କିଛି ନାହିଁ, ଆମେ ଚାହିଁଲେ ସବୁ କିଛି ସମ୍ଭବ ହୋଇପାରିବ। ବର୍ତ୍ତମାନ ଆମେ ଗାର ପକାଇବା। ଦେଖ, ଅମ୍ବର ତଳେ ଅଛି ଗାର। ଯେଉଁ ଶବ୍ଦରେ ଅମ୍ବ ଯୁକ୍ତାକ୍ଷର ଅଛି, ତା ତଳେ ଗାର ପଡ଼ିଛି। ଦେଖ ପିଲାମାନେ, ଯେଉଁଗୁଡ଼ିକ ନାଲି ଅକ୍ଷରରେ ଅଛି, ସମ୍ବଲପୁର ପାଖରେ ଗାର ପଡ଼ିଛି, ଆମ୍ବଝର, ବାନାମ୍ବର, ଲମ୍ବା ଆଉ ଲମ୍ବା। ତାପରେ ଅମ୍ଭ ଅକ୍ଷରର ଉପରେ ଗାର ଦିଆହେଇଛି। ସବୁଜ ରଙ୍ଗର ଅକ୍ଷର ଯୁକ୍ତାକ୍ଷର ଗୁଡ଼ିକ ହେଉଛି ଅମ୍ଭ, ତା ଉପରେ ମଧ୍ୟ ଗାର ଦିଆହେଇଛି। କେତୋଟି ଅମ୍ଭ ଅଛି ଏଠି? ଚାରୋଟି ଅମ୍ଭ। କୁମ୍ଭାର, ଦମ୍ଭିଲା, ଅସମ୍ଭବ, ସମ୍ଭବ। ବର୍ତ୍ତମାନ ଆମେ ଏଇଠି କ'ଣ କରିବା ନା ଶବ୍ଦ ତିଆରି କରିବା। ଦେଖ, ଗୋଟେ ବକ୍ସ ଭିତରେ ଅକ୍ଷର ଅଛି। ସବୁଜ ରଙ୍ଗରେ ଅମ୍ଭ ଅଛି ଆଉ ନୀଳ ରଙ୍ଗରେ ଅମ୍ବ ଅଛି। ତାକୁ ଆମେ ନେଇ, ଆଉ ତା ଚାରିପାଖରେ ସବୁ ଅକ୍ଷର ଅଛି, ତାକୁ ନେଇ ଆମେ ଶବ୍ଦ ତିଆରି କରିବା। ଦେଖ, ମୁଁ କେମିତି ଆଗ ଗୋଟେ କରୁଛି, ତାପରେ ତୁମେମାନେ ସମସ୍ତେ କରିବ। ଦେଖ, ଗମ୍ଭୀର। ଆଉ କ'ଣ ହେଇପାରିବ? ସେମିତି କୁ ପାଖରୁ ଆରମ୍ଭ ହେବ, କୁମ୍ଭୀର ହେଇଗଲା, କୁମ୍ଭୀର। ତାପରେ ଦେଖ, ସମ୍ବର। ଆଉ କ'ଣ ହେବ? ଅରୁ ଆରମ୍ଭ ହେବ, ଅମ୍ବର ହେଇଗଲା। ତାପରେ କୁମ୍ଭାର। ଏବେ କେଉଁଠୁ ଆରମ୍ଭ କରିବା? ଗ ପାଖରୁ ଆରମ୍ଭ କରିବା, ଗମ୍ଭାରୀ ହେଇଗଲା ଶବ୍ଦ। ତାପରେ କମ୍ବଳ ଆଉ ହେଲା ସମ୍ବଳ। ଦେଖ, ଆମେମାନେ ଶବ୍ଦ ତିଆରି କରିଦେଲେ। ଅମ୍ଭରେ ଶବ୍ଦ ତିଆରି କରିଦେଲେ, ଅମ୍ବରେ ଶବ୍ଦ ତିଆରି କରିଦେଲେ। ତାପରେ ଆଗକୁ ଯିବା, ପଢ଼ିବା ଏଇଠି କିଛି ଶବ୍ଦ। ସ, ପ୍ରଥମ ଅକ୍ଷର ହେଉଛି ସ। ସେଇ ସରେ କେତେ ଗୁଡ଼ିଏ ଅମ୍ବ ଯୁକ୍ତାକ୍ଷରରେ ଶବ୍ଦ ରହିଛି ଆଉ କେତେ ଗୁଡ଼ିଏ ଅମ୍ଭ ଯୁକ୍ତାକ୍ଷରରେ ଶବ୍ଦ ରହିଛି, ତାକୁ ଆମେ ପଢ଼ିଦେବା। ସମ୍ବର, ସମ୍ବାଦ, ସମ୍ବଳ, ସମ୍ବାଦପତ୍ର, ସମ୍ବଲପୁର, ସମ୍ଭାର, ସମ୍ଭାଳ, ସମ୍ଭବ, ସମ୍ଭାଷଣ, ସମ୍ଭାବନା। ଆଜି ପିଲାମାନେ ଆମେ ଦୁଇଟି ଯୁକ୍ତାକ୍ଷର ବିଷୟରେ ଜାଣିଲେ, ଅମ୍ବ ଆଉ ଅମ୍ଭ। ଆଜି ପାଇଁ ଏତିକି, ଧନ୍ୟବାଦ।